ଆଜି ଆପଣ ଜନସମାଗମରୁ ବୁଝିପାରୁଥିବେ କି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକ କେତେ ଭଲ ପାଆନ୍ତି, କାରଣ ସେ ଜଣେ ଛାତ୍ର ନେତା। ଛାତ୍ରମାନଙ୍କ ବିରୋଧରେ ନ ଯିବେ ବୋଲି ସେ ନିଜେ ଇସ୍ତଫା ଦେଲେ। ଦେଶର ହିତ ସବୁବେଳେ ଚେଷ୍ଟା କରନ୍ତି ସେ, ଯାହାକୁ ମୁଁ ଯଦି ବ୍ୟକ୍ତିଗତ ଭାବରେ କହିବି, ମୋର ଗୋଟେ ନେତା ସେ। ତାଙ୍କଠୁ ଆମେ ଦଳ ପ୍ରତି ଭଲ ପାଇବା, ଦେଶ ପ୍ରତି ଭଲ ପାଇବା ଶିଖିଛୁ। ତ ଆଜି ସମସ୍ତେ ଦେଖିପାରୁଥିବେ, ଏତେ ଭିଡ଼ ହେଇଛି ତାଙ୍କ ପାଇଁ। ଯେଉଁମାନେ ତାଙ୍କୁ ହୃଦୟରୁ ଭଲ ପାଉଛନ୍ତି, ସମସ୍ତେ ଆସି ରୁଣ୍ଡ ହେଇଛନ୍ତି ଖାଲି ଟିକେ ତାଙ୍କୁ ଦେଖିବେ ବୋଲି। ତାଙ୍କୁ ଧୈର୍ଯ୍ୟ ଦେବେ, ଏଇ ଯେଉଁ ପରିସ୍ଥିତିରେ ସେ ଗତି କରୁଛନ୍ତି, ତାଙ୍କ ସହିତ ଆମେ ଛିଡ଼ା ହେଇଛୁ। କିଛି ବି ପରିସ୍ଥିତି ଖରାପ ନାହିଁ। ସେ ଜଣେ ଟାଣୁଆ ନେତା, କେବେ ବି ହାର ମାନି ନାହାନ୍ତି, କେବେ ମାନିବେ ବି ନାହିଁ। ନବୀନ ପଟ୍ଟନାୟକ ପ୍ରଥମେ କହିଲେ ଧର୍ମେନ୍ଦ୍ରଙ୍କ ଇସ୍ତଫା, ବର୍ତ୍ତମାନ ନିତ୍ୟାନନ୍ଦ ପଣ୍ଡ କଥା କହୁଛନ୍ତି, ଛାତ୍ର ଆନ୍ଦୋଳନ ଓଡ଼ିଶାରେ ହେବ ବୋଲି କହୁଛନ୍ତି। ଆପଣ ଲାଗୁଛି କ'ଣ ପ୍ରଭାବ ପଡ଼ିବ? କିଛି ବି ପ୍ରଭାବ ପଡ଼ିବ ନାହିଁ। ବିରୋଧୀ ତାଙ୍କ କାମ କରୁଛନ୍ତି, ସରକାର ତାଙ୍କ କାମ କରିବେ। ଆଗକୁ ସରକାର ସବୁବେଳେ ଚିନ୍ତିତ ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତିତ। ଆପଣମାନେ ଦେଖୁଥିବେ ଆଗକୁ। ଏଇଟା ତ ସ୍ୱାଭାବିକ କଥା, ବିରୋଧୀ ତ କହିବେ, ତାଙ୍କ କାମ କରିବେ। ସେଥିପାଇଁ ଆମେମାନେ କେହି ବ୍ୟତୀତ ନୁହଁ। ନବୀନ ପଟ୍ଟନାୟକ ସବୁବେଳେ ବିରୋଧ କରନ୍ତି ନା ଖାଲି ଭାଷଣ କରୁଛନ୍ତି? ସମୟ ଶେଷ ହେଇ ଆସିଲେ ଏଇସବୁ କାମ କରିବାକୁ ପରିସ୍ଥିତିରେ ପଡ଼ିକି ଲୋକ କରନ୍ତି। ଯେହେତୁ ସେ ବହୁତ ବଡ଼ ନେତା, ମୁଁ ତାଙ୍କ ସାମ୍ନାରେ କିଛି ନୁହଁ। 24 ବର୍ଷ ଶାସନ କରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ। ମୁଁ ହୁଏତ ତାଙ୍କ ବିଷୟରେ କିଛି କହିବା ମାନେ ଖରାପ ହେବ, ମୁଁ କହିବାକୁ ଚାହୁଁନି। କିନ୍ତୁ ଦୀପ ଲିଭି ଲିଭି ଆସିଲେ, ଯେତେବେଳେ ଲିଭିଯାଏ, ସେଠି ବେଶୀ ଟିକେ ଜଳେ।